ଭାବନ୍ତୁ ତ କ୍ୟାମ୍ପଫାୟାରର ନିଆଁ ଜଳୁଛି, ଚାରିପଟେ କିଛି ସାଙ୍ଗ ବସିଛନ୍ତି, ଆଉ ସେମାନଙ୍କ ଭିତରୁ ଜଣେ ଯଶପାଲ ନିଜ ଜୀବନର ଏକ ଏମିତି କାହାଣୀ କହିବାକୁ ଯାଉଛନ୍ତି ଯାହା ଶୁଣିଲେ ଦେହ ଶୀତେଇ ଉଠିବ। ଏଇଟା ଏମିତି ଏକ ଘଟଣା ଯାହା ତାଙ୍କ ଜୀବନକୁ ସବୁଦିନ ପାଇଁ ପୂରାପୂରି ବଦଳେଇ ଦେଇଥିଲା। ଦେଖିଲେ ତ, ଏଇ ଗୋଟିଏ ଲାଇନ୍ରୁ ହିଁ ବୁଝେଉଛି ଯେ କାହାଣୀଟା କେତେ ଗମ୍ଭୀର। ଏଇଟା କିଛି ମନଗଢ଼ା କଥା ନୁହେଁ, ବରଂ ଏକ ଏମିତି ଭୟଙ୍କର ଅନୁଭୂତି ଯାହାକୁ ଶୁଣିବା ପାଇଁ ସାହସ ଦରକାର। ତେବେ ଆସନ୍ତୁ ଯଶପାଲଙ୍କର ସେହି କାହାଣୀ ଭିତରକୁ ଯିବା। ତେବେ କାହାଣୀର ପ୍ରଥମ ଭାଗ ହେଉଛି ଏକ ଭୟଙ୍କର ଆପବୀତି, ଆଉ ଏ କାହାଣୀର ଆରମ୍ଭ ହେଉଛି ପଞ୍ଜାବର ଗୋଟେ ଛୋଟ ଗାଁ ରାଭଲିରୁ। ଜାଣନ୍ତି ତ, ଏମିତି ଗୋଟେ ଜାଗା ଯେଉଁଠି ଦିନେବେଳା ତ ସବୁ ଠିକ୍ଠାକ୍ ଲାଗେ, କିନ୍ତୁ ରାତି ହେଲେ ସେଇ ନୀରବତା ଭିତରେ ଗୋଟେ ଅଜଣା ଡର ଖେଳିଯାଏ। ଆଉ ସେଇ ଡରର କାରଣ ଥିଲା ଗୋଟେ ସ୍ଥାନୀୟ କିମ୍ବଦନ୍ତୀ। ହଁ, ଖପିସ୍ ଚୁଡ଼େଲ। ଏହାର ଡର ଗାଁ ଲୋକଙ୍କ ମନରେ ଏମିତି ପଶିଯାଇଥିଲା ଯେ କେହି ରାତିରେ ଘରୁ ଗୋଡ଼ କାଢ଼ିବାକୁ ବି ଡରୁଥିଲେ। ଆଉ ଏ ବିଶ୍ୱାସ ସେତେବେଳେ ଆହୁରି ଦୃଢ଼ ହୋଇଗଲା ଯେତେବେଳେ ଦିନେ ଯଶପାଲଙ୍କ ବାପା ବିଲରୁ ଗୋଟେ ମଲା ନୀଳଗାଈଙ୍କର ରକ୍ତାକ୍ତ ଶରୀର ପାଇଲେ। ଏ ଥିଲା ସେ ଗାଁର ଗୋଟେ ଅଲିଖିତ ନିୟମ। କେହି ବି ଏହାକୁ ଭାଙ୍ଗିବାକୁ ସାହସ କରୁନଥିଲେ, କାରଣ ସମସ୍ତେ ଜାଣିଥିଲେ ଏହାର ପରିଣାମ ଭୟଙ୍କର ହୋଇପାରେ। ତେଣୁ ଯେତେବେଳେ ଯଶପାଲ ଥରେ ବିଲକୁ ଯିବା କଥା କହିଲେ, ତାଙ୍କ ବାପା ରାଗରେ ନିଆଁ ହୋଇଗଲେ। ଚିତ୍କାର କରି ସିଧା ସିଧା ମନା କରିଦେଲେ। ଏ କଥାଟା ତାଙ୍କର ଜଣେ ମାନସିକ ବିକାରଗ୍ରସ୍ତ ସମ୍ପର୍କୀୟ କହିଥିଲେ। ସେତେବେଳେ ତ ଏହା ଗୋଟେ ଲୋକକଥା ପରି ଲାଗୁଥିଲା, କିନ୍ତୁ ପରେ ଜଣାପଡ଼ିଲା ଏହା ଆଗକୁ ଆସୁଥିବା ଏକ ଭୟଙ୍କର ବିପଦର ସଂକେତ ଥିଲା। ଏବେ ଆସିବା କାହାଣୀର ଦ୍ୱିତୀୟ ଭାଗକୁ, ବିଲ୍ ଆଡ଼କୁ ଡାକରା। ଜାଣନ୍ତି ତ, କାହାଣୀରେ ମୋଡ଼ ସେତେବେଳେ ଆସିଲା ଯେତେବେଳେ ଗୋଟିଏ ରାତିରେ ଗୋଟେ ରହସ୍ୟମୟ ଫୋନ୍ କଲ୍ ଆସିଲା। ଆଉ ସେହି କଲ୍ ହିଁ ଯଶପାଲଙ୍କୁ ସେହି ଭୟଙ୍କର ରାସ୍ତାକୁ ନେଇଗଲା। ଆଚ୍ଛା, ଏଇ ଗୁଡ୍ଡି ଥିଲା ଯଶପାଲଙ୍କ ମନର ମଣିଷ। ତାକୁ ଏତେ ଭଲ ପାଉଥିଲେ ଯେ ସେଇ ଗୋଟିଏ କଲ୍ ପାଇଁ ସେ ବାପାଙ୍କ ଚେତାବନୀ, ଗାଁର ଡର, ସବୁକିଛି ମୁହୂର୍ତ୍ତକରେ ଭୁଲିଗଲେ। ସେ କଲ୍ ତାଙ୍କ ବିବେକ ଉପରେ ଯେମିତି ଗୋଟେ ପର୍ଦ୍ଦା ପକେଇ ଦେଇଥିଲା। ଏଇଠି ଟିକେ ଯଶପାଲଙ୍କ ମନର ଅବସ୍ଥାକୁ ବୁଝିବାକୁ ପଡ଼ିବ। ତାଙ୍କ ପାଇଁ ସେତେବେଳେ ଡରଠାରୁ ବଡ଼ ଥିଲା ଗୁଡ୍ଡିକୁ ଦେଖା କରିବାର ଉତ୍ସାହ। ଆଉ ସେଇ ଉତ୍ସାହ ହିଁ ତାଙ୍କୁ ସେଇ ଅନ୍ଧାର ନିଃଶବ୍ଦ ବିଲ୍ ଆଡ଼କୁ ଟାଣି ନେଇଥିଲା। ତୃତୀୟ ଭାଗ, ଆଉ ୟା ହେଉଛି କାହାଣୀର ସବୁଠୁ ଭୟଙ୍କର ଅଂଶ, ଖପିସି ଚୁଡ଼େଲର ସାମ୍ନା। ଏବେ ଯଶପାଲକୁ ସେହି ଭୟାନକ ସତ୍ତା ସହିତ ମୁହାଁମୁହିଁ ହେବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ପଦକ୍ଷେପରେ ସନ୍ଦେହ ବଢ଼ି ଚାଲିଥିଲା। ଯଶପାଲ ଯେତିକି ଭିତରକୁ ଯାଉଥିଲେ, ପରିସ୍ଥିତି ସେତିକି ଭୟଙ୍କର ହେଉଥିଲା। ଆଉ ଶେଷରେ ସେ ଯାହା ଦେଖିଲେ ତାହା ତାଙ୍କ ହୃଦୟପିଣ୍ଡକୁ କିଛି ସମୟ ପାଇଁ ବନ୍ଦ କରିଦେଲା। ଯେତେବେଳେ ଯଶପାଲ ବୁଝିପାରିଲେ ଯେ ସେଇଟା ଗୋଟେ ଗୁଡ୍ଡି ନୁହେଁ, ତାଙ୍କ ପାଟିରୁ ଡରି ଡରି କେବଳ ଏତିକି ବାହାରିଲା। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ସେ ଏକ ଭୟଙ୍କର ବିପଦରେ ଫସି ସାରିଥିଲେ। ସେହି ଜୀବଟା ଯେତେବେଳେ ଯଶପାଲଙ୍କ ଆଡ଼କୁ ମୁହଁ ବୁଲିଲା, ତାର ଚେହେରାକୁ ବର୍ଣ୍ଣନା କରିବା ଅସମ୍ଭବ। ତାହା ମଣିଷ ପରି ତ ବିଲକୁଲ ଦିଶୁନଥିଲା, ବରଂ କୌଣସି ନରରାକ୍ଷସ ପରି ଲାଗୁଥିଲା। ଯଶପାଲଙ୍କ ଡରର କୌଣସି ସୀମା ନଥିଲା। ସେ ସେଠୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେହି ଜୀବଟା ତାଙ୍କ ଗୋଡ଼କୁ ମାଡ଼ି ବସିଲା, ଆଉ ତାଙ୍କ ପାଦର ଆଙ୍ଗୁଠିଗୁଡ଼ିକୁ ଖାଇବାକୁ ଲାଗିଲା। ସେହି ଯନ୍ତ୍ରଣା ଆଉ ଭୟକୁ କଳ୍ପନା କରିବା ବି ମୁସ୍କିଲ। ଚତୁର୍ଥ ଭାଗ, ଭୟଙ୍କର ମଜାର ସତ୍ୟ। କିନ୍ତୁ କାହାଣୀର ଅସଲ ସତ୍ୟ ଏହାଠାରୁ ବି ବେଶୀ ଆଶ୍ଚର୍ଯ୍ୟ କରିଦେଲା ଭଳି ଥିଲା। ଯାହାକୁ ଏକ ଅଲୌକିକ ଘଟଣା ବୋଲି ଭାବୁଥିଲେ, ତା ପଛରେ ଏକ ଭୟାନକ ସତ ଲୁଚି ରହିଥିଲା। ଆଉ ଏଇଠି ହିଁ ସବୁ ସତ ସାମ୍ନାକୁ ଆସିଲା। ସେହି ଫୋନ୍ କଲ୍ ପ୍ରକୃତରେ ଗୋଟେ ମଜାକ ଥିଲା, ଯାହାକୁ ତାଙ୍କ ସାଙ୍ଗ ସୁଖୀ ଆଉ ବଣ୍ଟି କରିଥିଲେ। ଆଉ ଯେଉଁ ଦୁଇଟା ରକ୍ତାକ୍ତ ଶରୀର ଯଶପାଲ ଦେଖିଥିଲେ, ସେଗୁଡ଼ିକ ଆଉ କାହାର ନୁହେଁ, ବରଂ ତାଙ୍କର ସେହି ଦୁଇ ସାଙ୍ଗଙ୍କର ହିଁ ଥିଲା। ପଞ୍ଚମ ତଥା ଶେଷ ଭାଗ, ଏକ ଭାରି ମୂଲ୍ୟ। ଏହି କାହାଣୀର ଶେଷ ଅତ୍ୟନ୍ତ ଦୁଃଖଦ ଥିଲା। ଗୋଟେ ଛୋଟ ମଜା ସମସ୍ତଙ୍କ ପାଇଁ ଏକ ଭୟଙ୍କର ପରିଣତି ଆଣିଦେଲା। ସେଇ ଗୋଟିଏ ରାତିରେ ଦୁଇଟି ଜୀବନ ଚାଲିଗଲା। ପରଦିନ ସକାଳେ ସୁଖୀ ଏବଂ ବଣ୍ଟିଙ୍କର ମୃତଦେହ ସେହି ବିଲରୁ ମିଳିଲା। ଗୋଟିଏ ଛୋଟ ମଜାକ ପାଇଁ ଦୁଇଟା ଜୀବନ ଚାଲିଗଲା। ଆଉ ଯଶପାଲ, ତାଙ୍କୁ ନିଜ ଭୁଲ ପାଇଁ ସାରା ଜୀବନର ଦଣ୍ଡ ମିଳିଲା। ସେ ନିଜ ପାଦର ଆଙ୍ଗୁଠିଗୁଡ଼ିକୁ ହରାଇଲେ। ସେହି ବୃଦ୍ଧଙ୍କ କଥା ସତ ହେଲା, ନହେଲେ ଦେବାକୁ ପଡ଼ିବ ଭାରି ମୂଲ୍ୟ। କିନ୍ତୁ ଶେଷରେ ଗୋଟିଏ ପ୍ରଶ୍ନ ରହିଯାଉଛି। ଯଦି ସେ କଲ୍ ଏକ ମଜାକ ଥିଲା, ତେବେ ସୁଖୀ ଓ ବଣ୍ଟିଙ୍କୁ ମାରିଲା କିଏ? ଆଉ ଯଶପାଲକୁ ଆକ୍ରମଣ କରୁଥିବା ସେହି ଭୟଙ୍କର ଜୀବଟା କିଏ ଥିଲା? କ'ଣ ତାହା ସତରେ ସେହି କିମ୍ବଦନ୍ତୀର ଖପିସି ଚୁଡ଼େଲ ଥିଲା, ନା କୌଣସି ହିଂସ୍ର ଜନ୍ତୁ, ନା ଆଉ କିଛି? ଏ ପ୍ରଶ୍ନର ଉତ୍ତର ଆଜି ବି ଏକ ରହସ୍ୟ।